ମୁଁ ଆଜ୍ଞା ରଶ୍ମି ଆଗ୍ରୋମ୍ୟାକ୍ସ କମ୍ପାନୀରୁ, ଏଭରଗ୍ରୀନ୍ ମାଇକ୍ରୋନ୍ୟୁଟ୍ରିଏଣ୍ଟ କମ୍ପାନୀରୁ ଆସିଥିଲି। ଆଚ୍ଛା, ଆପଣ କ'ଣ କେମିତି ରେଜଲ୍ଟ ଆପଣଙ୍କ ପାଇଛନ୍ତି? ଯେଉଁ କୋବିରେ ଦେଇଥିଲେ, ଆମ କମ୍ପାନୀ ଗୋଟେ କୋବିରେ ଦେଇଥିଲେ ଅନୁସାରେ ରୁଟ୍ ବୁଷ୍ଟ, ଆପଣ ଏଇ ରୁଟ୍ ବୁଷ୍ଟ ଦେଇଥିଲେ ନା? ହଁ। ଦେଲା ପରେ ଆପଣ କ'ଣ କେମିତି ରେଜଲ୍ଟ ପାଇଛନ୍ତି ଆଜ୍ଞା? ମାନେ ଆପଣ ଜାଣିପାରୁଛନ୍ତି କି ଯେଉଁ ମାଟିରେ ଆପଣ ଦେଲେ କି ସ୍ପ୍ରେ କଲେ, କ'ଣ କେମିତି ରେଜଲ୍ଟ ପାଇଛନ୍ତି, ସେଇଟା ଆପଣ ଟିକେ ଆମକୁ କୁହନ୍ତୁ। ଆପଣ ଡିଟେଲ୍ସ ସମ୍ପୂର୍ଣ୍ଣ ପରିଚୟ ପତ୍ର ଦିଅନ୍ତୁ। ଆପଣ କେଉଁ ଗାଁ ଆଜ୍ଞା? ପାର୍ବତୀପୁର। ପାର୍ବତୀପୁର। ପାର୍ବତୀପୁର, ନିମାପଡ଼ା ବ୍ଲକ, ଉଛୁପୁର ପଞ୍ଚାୟତ। ଉଛୁପୁର ପଞ୍ଚାୟତ। ଆଚ୍ଛା, ଆପଣ କେତେ ବିଲ କୋବି କରିଛନ୍ତି? ଆମେ 80 ଡିସିମିଲ କୋବି କରିଛୁ। କୋବି କରିଛନ୍ତି। କେତେ ଆପଣ କ'ଣ ପ୍ରଥମରୁ ସାର ଅନୁସାରେ ଦେଇଥିଲେ, କେମିତି କ'ଣ ଦେଇଥିଲେ? ପ୍ରଥମ ତ ପଡ଼ିଥିଲା ହେଉଛି ଯୋଉ ରୁଟ୍ ବୁଷ୍ଟ ସ୍ପ୍ରେ କରାହେଇଥିଲା, ସବୁ ମୂଳରେ ଦିଆ ହେଇଥିଲା। ତାପରେ ତ ପିଡ଼ିଆ ଦିଆହେଇଥିଲା। ଗୋଟେ ପାଣିରେ ଚେର ଭରିପୂର୍ଣ୍ଣ ପୁରା, ଚେର ଯେତିକି ଖାଦ୍ୟ ଭିଡ଼ିବା କଥା ଭିଡୁଛି। ଗଛ ପୁରା ଗ୍ରୋଥ ଅଛି ଆପଣ ଗଛ ଗ୍ରୋଥ ଅଛି, ପତ୍ର ବି ବଢିଆ ଆସୁଛି। ଏମିତି ଖରା ପଡ଼ିଛି ବୋଲି ଟିକେ ଝାଉଁଳିଛି, ନହେଲେ ବହୁତ ଭଲ। ଏଇ ବିଲ ସବୁ ଆଜ୍ଞା ଦେଖନ୍ତୁ, ଏଇ ବିଲ ସବୁ ଦେଇଥିଲେ ନା? ରେଜଲ୍ଟ ଏପଟେ ଗୋଟିଏ ପୁରା ପ୍ୟାଚ୍ ଦିଆହେଇଛି ସବୁ ପୁରା। ଦେଲା ପରେ ଆପଣ ଜାଣୁଛନ୍ତି ଯେ ମୁଁ କିଛି ଗ୍ରୋଥ କରିଛି, କୋବି ଗ୍ରୋଥ କରିଛି? ଗ୍ରୋଥ କରିଛି। ଶାଗରେ ପକେଇଲେ ଶାଗ ବି 15 ଦିନ ଓପାଡ଼ିବାକୁ ହଉଛି। ପାଳଙ୍ଗ ଆପଣ ବଡ ଶାଗରେ ବଡ ବି ପତ୍ର। ପକେଇଥିଲେ? ଶାଗ। ଆଉ କ'ଣ ଫସଲ କରିଛନ୍ତି ଆଜ୍ଞା? ପାଳଙ୍ଗ, କୋଶଳା ଆଉ ଧନିଆ, କୋବି, ଅନ୍ୟାନ୍ୟ ଫସଲ କରାହଉଛି ଆଉ। ଦେଲା ପରେ ଆପଣ ବି ଜାଣୁଛନ୍ତି ମୁଁ ଲାଭବାନ କିଛି ହେଲା? ଦେଲା ପରେ ଆପଣ ବି କୋବିର କ'ଣ ଆପଣ ଜାଣିପାରୁଛନ୍ତି କୋବିର? ଗଛ ଦେଖିବା ଭିତରେ ଗଛ ଗ୍ରୋଥ ହଉଛି, ତାପରେ ଚେର ବି ଭଲ ଆସୁଛି। ପତ୍ର ବି ବଢିଆ ଫିକାଳିଆ ପୁରା ଇଏ ହେଇକିରି ଗ୍ରୀନ ଆସୁଛି ପୁରା ତାମାନେ ହେଇକିରି। ଆପଣ କୋବିଟା ବି ସେଇ ହିସାବରେ ବଡ ହବ, ସାଇନିଂ କରିବ। ଗଛ ତ ଆସିଲେ ମନକୁ ଅଟୋମେଟିକ ସବୁ ଇଏ ହବ ଆଉ। ତାହେଲେ ଆପଣ ଉପକୃତ ଅଛନ୍ତି ଆଜ୍ଞା? ହଁ। ଚାଷୀ ଭାଇ ମାନଙ୍କୁ, ଆମର ଅଲଗା ଚାଷୀ ଭାଇ ମାନଙ୍କୁ କ'ଣ କହିବେ? ସମସ୍ତଙ୍କୁ ମୋର ଅନୁରୋଧ, କିଛି ସାଡୁ ଆଡୁ ନ ପକେଇ ଏ ରୁଟ୍ ବୁଷ୍ଟ ପକାନ୍ତୁ। ଚେର ଗଛ ଗ୍ରୋଥ, ବଡ ପତ୍ର ହବ। ଗଛ ଭଲ ରହିଲେ ଫୁଲ ବଡ ହବ। ଆଜ୍ଞା, ଠିକ ଅଛି।